ଜେଲ୍ ଟାୟାର ୱାନ୍ ପରୀକ୍ଷାର ଏକ ବିଭ୍ରାଟ କଥା ଯେତେବେଳେ ପୋଲିସ ସାମ୍ନାକୁ ଆସିଲା, ଏନେଇକି ଗତକାଲି ପୋଲିସ ସ୍ୱତନ୍ତ୍ର 4ଟି ଟିମ୍ ସ୍ୱତନ୍ତ୍ର ଗଠନ କରିଥିଲା ଏବଂ ଏ ଟିମ୍ ଗଠନ କରି ବାଲେଶ୍ୱର ଜିଲ୍ଲାର ଯେଉଁ ଭୋଗରାଇ ଏବଂ ଆଉ ଯେଉଁ ରହିଛି ଦୀଘା, ପଶ୍ଚିମବଙ୍ଗର ଦୀଘା, ଏ ଅଞ୍ଚଳରେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। କିନ୍ତୁ ପୋଲିସର ସୂଚନା ମୁତାବକ ସିଜିଏଲ୍ ପରୀକ୍ଷା ପ୍ରଶ୍ନପତ୍ର ସହ ଉତ୍ତର ଦିଆଯିବାକୁ ନେଇକି ଏକ ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇକି ଏକ ହୋଟେଲରେ ରଖାଯାଇଛି ଏବଂ ଏ ହୋଟେଲରେ ପ୍ରଶ୍ନପତ୍ର ସହ ସେମାନଙ୍କୁ ପାଖରୁ ବଡ଼ ଧରଣର ଡିଲ୍ କରାଯାଇଛି। ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜାଗାରେ ଏ ପରୀକ୍ଷା ଏବଂ ଚାକିରି ଆଳରେ ଲୋକ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଜାଗାରେ ଠକାଯାଉଛି ଏବଂ ସେମାନଙ୍କୁ ଶୋଷଣର ଶିକାର ହେବା ପାଇଁ ପଡ଼ୁଛି। ଠିକ୍ ଏହିଭଳି ଖବର ଏକ ବାଲେଶ୍ୱର ଜିଲ୍ଲା ପୋଲିସ ପାଇଥିଲା। ପାଇଲା ପରେ ସେମାନେ ପ୍ରଥମେ ଯାଇକି ଭୋଗରାଇର ବିଭିନ୍ନ ଜାଗା ସହିତ ଦୀଘାରେ ଏକ ଘରୋଇ ହୋଟେଲରେ ସେମାନେ ଚଢ଼ାଉ କରିଥିଲେ, ଯେଉଁ ଜାଗାରେ କି ପାଖାପାଖି 200ରୁ ଉର୍ଦ୍ଧ୍ୱ ଯେଉଁ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେ ପରୀକ୍ଷାର୍ଥୀ ସେଠାରେ ଠାବ କରିଥିଲା ଏବଂ ସେଥିମଧ୍ୟରୁ ଗୋଟେ ଘରୋଇ ବସ୍କୁ ଗୋଟେ ବଡ଼ ବସ୍, ତା ସହିତ ୱିଙ୍ଗର ଗାଡ଼ି, ମାରୁତି ସୁଜୁକି ଅଲ୍ଟୋ, ତା ସହିତ ବିଭିନ୍ନ ପ୍ରକାର ଏଭଳି 7ଗୋଟି ଗାଡ଼ିକୁ ଧରିବା ସହ ସେ ପିଲାମାନେ ଯେଉଁ ପରୀକ୍ଷାର୍ଥୀମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଠାବ କରିଛି ଏବଂ ସେମାନଙ୍କ ମଧ୍ୟରୁ ଏଇ ଯେଉଁ ପ୍ରଶ୍ନପତ୍ର ଦେବା ଏବଂ ଉତ୍ତର ଖାତା ଦେବା ଏବଂ ପରୀକ୍ଷାରୁ ପାଖାପାଖି ଯାହା କୁହାଯାଉଥିଲା, ଯାହା ସୂଚନା ମିଳିଛି, ଯେତେପର୍ଯ୍ୟନ୍ତ କିନ୍ତୁ ପ୍ରକୃତ କଥା ଆସିନଥିଲେ ମଧ୍ୟ ପଦାକୁ ଯାହା ସୂଚନା ମିଳୁଛି, ଏ ଯେଉଁ ସିଜିଏଲ୍ ଟାୟାର ୱାନ୍ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ଠାରୁ ପାଖାପାଖି ଜଣେ ପିଲାଠାରୁ 10 ଲକ୍ଷ ଟଙ୍କା ନିଆଯାଉଥିଲା ଏବଂ ଏକ ବଡ଼ ଧରଣର ଘୋଟାଲା ହେବ ବୋଲି ପୋଲିସ ପାଖରେ ସୂଚନା ଥିଲା। ଇଏ ଖବର ପାଇଲା ପରେ ଜିଲ୍ଲା ଏସ୍ପି 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ଏବଂ ଶେଷରେ ଗୋଟେ ବସ୍ ସହିତ ଛୋଟ ୱିଙ୍ଗର ଗାଡ଼ି ଏବଂ ଏହିଭଳି ଭାବେ 5-7ଟି ଗାଡ଼ିକୁ ଜବତ କରିଥିଲେ ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଏକ ଅଜଣା ଜାଗାରେ ନେଇକି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ତଦନ୍ତ କରୁଛି। କିନ୍ତୁ କଥା ହେଉଛି ଯେ ଏ ଯେଉଁ ସିଜିଏଲ୍ ପରୀକ୍ଷା ପ୍ରଶ୍ନପତ୍ରରେ ଯେଉଁମାନେ କୁହାଯାଉଛି ତାଙ୍କ ମଧ୍ୟରୁ 7 ଜଣ ଯେଉଁମାନେ ଦଲାଲ ଅଛନ୍ତି କି ଯେଉଁମାନେ କି କହୁଥିଲେ କି ଏମାନଙ୍କ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବେ, ପ୍ରଶ୍ନପତ୍ର ଦେବେ, ସିଜିଏଲ୍ର ଉତ୍ତର ମଧ୍ୟ ଦେବେ, ଏକଥା ନେଇକି ଯେଉଁ ହୋଟେଲ ଆୟୋଜନ କରାଯାଇଥିଲା ସେମାନେ ମଧ୍ୟରେ 7 ଜଣ ଦଲାଲ ଥିଲେ। ସେ 7 ଜଣ ଦଲାଲକୁ ମଧ୍ୟ ପୋଲିସ ନିଜ କଷ୍ଟଡ଼ିକୁ ନେଇଛି ବା କବ୍ଜାକୁ ନେଇଛି। ତା ସହିତ ଏମାନଙ୍କ ମଧ୍ୟରୁ ଯିଏ ସବୁଠୁ କିଙ୍ଗ ପିନ୍ କୁହାଯାଉଛି ସିଜିଏଲ୍ ପରୀକ୍ଷା ଘଟଣାରେ ଯିଏ ସବୁଠୁ ବିଭ୍ରାଟ ଘଟାଉଛନ୍ତି, ଯେଉଁ 4ଜଣ ରହିଛନ୍ତି ମୁଖ୍ୟ କିଙ୍ଗ ପିନ୍, ସେମାନଙ୍କ ପୋଲିସ ସ୍କାନରକୁ ଆସିଛନ୍ତି। କିନ୍ତୁ ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସ ଯେହେତୁ ନଜର ରଖିଛି, ସେମାନେ ପୋଲିସର କବ୍ଜାକୁ ଆସିନାହାନ୍ତି। ଟୋଟାଲ ଯଦି ଆମେ କହିବା ସମୁଦାୟ 7 ଜଣ ଦଲାଲକୁ ଏଠି ଛୋଟ ଦଲାଲକୁ ଧରିଥିଲେ ଏବଂ ଯେଉଁ ବଡ଼ 4ଜଣ କିଙ୍ଗପିନ୍ ଅଛନ୍ତି ସେମାନଙ୍କ ପୋଲିସ ବର୍ତ୍ତମାନ ସେମାନଙ୍କୁ ସ୍କାନରରେ ନେଇଛି ଏବଂ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି। କିନ୍ତୁ ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେହେତୁ ଏତେ ବଡ଼ ଧରଣର ଏଇଟା ସ୍କାମ୍ ଏବଂ ବଡ଼ ଧରଣର ଡିଲ୍ ହେଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ଯେଉଁ 3ଟି ଟିମ୍ ଗଠନ କରିଥିଲେ, ଜିଲ୍ଲା ଏସ୍ପି ଯେଉଁ ଗଠନ କରିଥିଲେ, ଏ ନେଇକି ବର୍ତ୍ତମାନ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। କାଳେ କୌଣସି ପ୍ରକାର ଯଦି ଏ କଥା ପ୍ରଘଟ ହୋଇଯିବ, ଏଇ ଯେଉଁ 4ଜଣ କିଙ୍ଗ ପିନ୍ ଅଛନ୍ତି ସିଜିଏଲ୍ ପରୀକ୍ଷାରେ ଯେଉଁମାନେ ବିଭ୍ରାଟ କରିବା ପାଇଁ ଚାହୁଁଥିଲେ, ଯେଉଁ ପିଲାମାନଙ୍କୁ ଏମାନେ ଲୁଟିବା ପାଇଁ ଚାହୁଁଥିଲେ, ଯାହା କୁହାଯାଉଛି ଯେ ଯଦି ଜଣେ ପିଲା ପାଖରୁ 10 ଲକ୍ଷ ଟଙ୍କା କରିକି ନିଆଯାଏ ତ ଏହା ଏକ ବଡ଼ ବିଭ୍ରାଟ ହୋଇଥାନ୍ତା, ବଡ଼ ଧରଣର ସ୍କାମ୍ ହୋଇଥାନ୍ତା। ତ ଏହାକୁ ରୋକିବା ପାଇଁ ପୋଲିସ ବା ପୋଲିସ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ଜିଲ୍ଲା ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି। ଆଉ ଯେଉଁ ଜାଗାରେ ଆମେ ଅଛି ଇଏ ହେଉଛି ପୋଲିସର ରିଜର୍ଭ ଲାଇନ୍ ପଡ଼ିଆ ଅଛି, ଯେଉଁ ଜାଗାରେ କି ଏଇ ବସ୍ ଗୁଡ଼ିକ ଆଣିକି ରଖାଯାଇଛି ଏବଂ ଏକ ଅଜଣା ସ୍ଥାନରେ ଏ ଯେଉଁ 88 ଜଣ ପିଲାଙ୍କୁ ବର୍ତ୍ତମାନ ପୋଲିସ ନେଇଛି ବୋଲି ଶୁଣିବାକୁ ମିଳୁଛି। ତା ସହିତ 7 ଜଣ ଯେଉଁ ଦଲାଲ ଅଛନ୍ତି ସେ ତାଙ୍କୁ କଷ୍ଟଡ଼ିକୁ ନେଇଛି। ତା ସହିତ ଏ ଯେଉଁ 4ଜଣ ମୁଖ୍ୟ କିଙ୍ଗ ପିନ୍ ଅଛନ୍ତି ସେମାନେ ଅଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ବିଦ୍ୟୁତ ପ୍ରଭା, ଯେ କି ସବୁଠୁ ଯେଉଁ ଆପଣ ଜାଣିଥିବେ ରାଜ୍ୟରେ ବିଭିନ୍ନ ଜାଗାରେ ଏ ଯେଉଁ ସ୍କାମ୍ ହେଉଛି, କିନ୍ତୁ ସବୁଠୁ ସୁବିଧା ଏବଂ ସହଜ ଜାଗା ହେଉଛି ଦୀଘା, ଓଡ଼ିଶା ଏବଂ ପଶ୍ଚିମ ସୀମାର ଦୀଘା, ଯେଉଁଠାରେ କି ଏକ ପର୍ଯ୍ୟଟନସ୍ଥଳୀ ଏବଂ ଏ ପର୍ଯ୍ୟଟନସ୍ଥଳୀକୁ ସେମାନଙ୍କ ଏଠାକୁ ଅଣାଯାଇଥିଲା କି କାଳେ ଯେଉଁମାନେ ଭାବିବେ କି ଏଠିକି ପର୍ଯ୍ୟଟକମାନେ ଆସିଛନ୍ତି ଏବଂ କୌଣସି ପ୍ରକାର ସୁରାକ ପାଇପାରିବେ ନାହିଁ ଯଦି ଏତେ ବଡ଼ ବିଭ୍ରାଟ କରାଯାଏ, ସେହିଭଳି ସ୍ଥାନକୁ ଏଇ ଯେଉଁ ଦଲାଲମାନେ ଅଛନ୍ତି, ଏଇ ଯେଉଁ କିଙ୍ଗ ପିନ୍ମାନେ ଅଛନ୍ତି, ଏଇ ଯେଉଁ ଲୁଟେରାମାନେ ଅଛନ୍ତି, ଏମାନେ ସେହିଭଳି ସ୍ଥାନକୁ ଭାବିଥିଲେ। କିନ୍ତୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ଖବର ପାଇଲା ପରେ ଗତକାଲିଠାରୁ ଏ ଅପରେସନକୁ ଚଳାଇଥିଲା ଏବଂ ଆଜି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି ଏବଂ ଏମାନଙ୍କ ମଧ୍ୟରୁ 7 ଜଣଙ୍କୁ ପୋଲିସ କବ୍ଜାରେ ନେଇଛି। କିନ୍ତୁ କେଉଁ ଜାଗାରେ ରଖିଛି, ସେମାନଙ୍କୁ କେମିତି କେଉଁ କେଉଁ ବିଷୟରେ ପଚରା ଉଚରା କରୁଛି ଏବଂ ଏମାନେ ଛାତ୍ରଙ୍କୁ ପ୍ରଶ୍ନପତ୍ର କେବଳ ଦେଉଥିଲେ ନା କେବଳ ଉତ୍ତର ଡାକି ଦେବେ ବୋଲି କହୁଥିଲେ ନା ଚାକିରି ଦେଇଦେବେ ବୋଲି କହୁଥିଲେ, ଏ ନେଇକି ବହୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସ୍ପଷ୍ଟ କୌଣସି ପୋଲିସ ପକ୍ଷରୁ ସୂଚନା ମିଳିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ସିଜିଏଲ୍ ପରୀକ୍ଷା ଟାୟାର ୱାନ୍ ପରୀକ୍ଷାରେ ଏକ ବଡ଼ ଧରଣର ଘୋଟାଲା ହୋଇଥାନ୍ତା, ବିଭ୍ରାଟ ହୋଇଥାନ୍ତା, ଛାତ୍ରଛାତ୍ରୀଙ୍କୁ ଲୁଟା ଯାଇଥାନ୍ତା ଏବଂ ଏ କଥା ପୋଲିସ କାନରକୁ ଆସିଲା ପରେ ପୋଲିସ ସେମାନଙ୍କ ଉପରେ
ଅତର୍କିତ ଭାବେ ଚଢ଼ାଉ କଲା ଗତକାଲି ଠାରୁ ଏବଂ ଆଜି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି ଏବଂ ପୋଲିସ ଏ 28 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଅଲଗା ଜାଗାରେ ରଖିବା ସହ ଏ ଯେଉଁ 7 ଜଣ ଦଲାଲ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ନିଜ କଷ୍ଟଡିକୁ ନେଇକି ଏ ଘଟଣାର ଅଧିକ ତଦନ୍ତ କରୁଛି। ତା ସହିତ ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ବସ୍ ରହିଛି ଆୟୁଷ୍ମାନ ନାମକ ଏକ ଘରୋଇ ବସ୍, ତା ସହିତ ୱିଙ୍ଗର ଗାଡ଼ି ମାରୁତି ଅଲ୍ଟୋ K10 ଗାଡ଼ି, ତା ସହିତ ସୁଜିକି ସ୍ୱିଫ୍ଟ ଡିଜାୟାର ଗାଡ଼ି, ଏଭଳି ଭାବେ ପାଖାପାଖି 7ରୁ ଅଧିକ ଗାଡ଼ିକୁ ସେମାନେ ବିଭିନ୍ନ ଜାଗାରେ ରଖିକି ରଖିଛନ୍ତି ଏବଂ ଏ ଯେଉଁମାନଙ୍କୁ ଯେ କିଙ୍ଗପିନ୍ କୁହାଯାଉଛି ବା ଯେଉଁ ଦଲାଲମାନଙ୍କ କଥା କୁହାଯାଉଛି ସେମାନଙ୍କୁ ମଧ୍ୟ ପୋଲିସ ଏକ ଅଜଣା ସ୍ଥାନ ଯେଉଁ ଜାଗାରେ କି କାଳେ ଏ ଘଟଣା ଯଦି ପ୍ରଘଟ ହୋଇଯାଏ ଏଥିରେ ଯେ ମୁଖ୍ୟ ଆସାମୀମାନେ ଯେଉଁ ଅଛନ୍ତି ଯେଉଁ ଅଭିଯୁକ୍ତମାନେ ଅଛନ୍ତି କି ଏ SSC CGL ପରୀକ୍ଷାରେ ଯେଉଁମାନେ ବିଭ୍ରାଟ ଘଟିବା ପାଇଁ ଚାହୁଁଥିଲେ ପିଲାମାନଙ୍କୁ ଠକିକି ଚାକିରି ଦେବା କଥା ହେଉ ବା ପରୀକ୍ଷାରେ ପ୍ରଶ୍ନପତ୍ର କଥା ହେଉ ଏସବୁ କାମ କରିବା ପାଇଁ ଯେଉଁମାନେ ଚାହୁଁଥିଲେ ସେମାନଙ୍କୁ ପୋଲିସ ଏକ ଅଜଣା ସ୍ଥାନରେ ରଖିକି ଅଧିକ ତଦନ୍ତ କରୁଛି ଏବଂ ଯେତେପର୍ଯ୍ୟନ୍ତ ପୋଲିସ ଆମେ ଯଦି କହିବା ବିଦ୍ୟୁତ ପ୍ରବାହ ଯାଏ ପୋଲିସ ଯେତେପର୍ଯ୍ୟନ୍ତ ଏ ଘଟଣାର ଖୁଲାସା ନ କରୁଛି ନା ସତ୍ୟତା ନ ଆଣିଛି ସେତେପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବା ନାହିଁ ପ୍ରକୃତରେ ଏ ଯେଉଁ CGL ପରୀକ୍ଷାର ପ୍ରଶ୍ନପତ୍ର ନେଇକି ସେମାନଙ୍କ ସହିତ ଡିଲ୍ କରାଯାଉଥିଲା ନା ଏମାନଙ୍କୁ ଚାକିରି ଦେବା ଆଳରେ ବିଭିନ୍ନ ପ୍ରକାର ଡିଲ୍ କରାଯାଉଥିଲା। ଆଉ ଯଦି କହିବା ଏ କେବଳ ଏ ରାଜ୍ୟର ଲୋକ ନିହାତି ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏ ପିଲାମାନଙ୍କୁ ଏ ବଡ଼ ବସ୍ ଏବଂ ୱିଙ୍ଗର ତା ସହିତ ସ୍ୱିଫ୍ଟ ଡିଜାୟାର ଗାଡ଼ି ଅଲ୍ଟୋ K10 ଗାଡ଼ି ଏହିସବୁ ମାଧ୍ୟମରେ ପିଲାଙ୍କୁ ବିଭିନ୍ନ ଜାଗାକୁ ସେ ଦୀଘାକୁ ଏକ ଘରେ ହୋଟେଲକୁ ଅଣାଯାଇଥିଲା ଏବଂ ସେଠାରେ ହୋଟେଲ ଭଡ଼ା ନିଆଯିବା ସହିତ ସେମାନଙ୍କୁ ସେଠାରେ ରଖିକି ଏସବୁ କାର୍ଯ୍ୟ କରାଯାଉଥିଲା ବେଳେ ପୋଲିସ ସେମାନଙ୍କୁ ମାଡ଼ି ବସିଲା ଏବଂ ମାଡ଼ି ବସି ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚଳାଇଛି ଏବଂ ଯାହା ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ଯେହେତୁ ଏସ୍ପିଙ୍କ ସହିତ ଯୋଗାଯୋଗ ହୋଇପାରୁନି ଯାହା କଥା ହେଉଛି ଯେ ଏ ବିଷୟରେ ଆସନ୍ତାକାଲି ପୋଲିସ ଏକ ବଡ଼ ଖୁଲାସା କରିବ ବୋଲି ଯାହା ସୂଚନା ମିଳିଛି।